ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଗ୍ରାମାଞ୍ଚଳରେ ତାହା ଶିକ୍ଷକମାନେ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଆଜି ଅଛି ଆମେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ବଣକାଟି ସୀମାନ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଏହି ଉଚ୍ଚ ବିଦ୍ୟାଳୟ ଆଜି ଛୁଟି ପଡ଼ିଛି। ଆଜି ହେଉଛି ଡିସେମ୍ବର 23 ତାରିଖ ସୋମବାର 2024 ମସିହା। ଆଜି ସକାଳ ପହରୁ ଛୁଟି ପଡ଼ିଛି ଏବଂ ତାଲା ମଧ୍ୟ ଏଠି ପଡ଼ିଛି। ତା ସହିତ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବିନା ଛୁଟିରେ ସେମାନେ ପିକନିକ୍ କେମିତି ଭାବରେ ଗଲେ। ଆସନ୍ତୁ, ଆମ ସହିତ ଅଛନ୍ତି ଗ୍ରାମବାସୀମାନେ, ତାଙ୍କ ସହିତ ଆମେ ପଚାରିବା ସେମାନେ କ'ଣ କହୁଛନ୍ତି। ଆଉ ଆମର ଏଠି ଯେ ସ୍କୁଲ ଚାଲିଥିଲା ତ ବିନା ଅନୁମତିରେ ଆମର ସ୍କୁଲ ଛୁଟି ହେଇନି, ତେବେ ବି ଆମେ ଏମାନେ ପିକନିକ୍ ଚାଲିଗଲେ ବିନା ଛୁଟିରେ। ଆମର ତ ଡିସେମ୍ବର 25 ଗୋଟେ ଅଛି, ଜାନୁଆରୀ 1 ତାରିଖ ଗୋଟେ ଅଛି, ତ ଏମାନେ ସେଗା ଛୁଟି ତ ପାଇବେ, ତ ଏମାନେ ଆଗୁଆ ଏମାନେ ଆମର ଏଠି ଲକ୍ ପକେଇକି ଏମାନେ ଚାଲି ଯାଇଛନ୍ତି। ଛାତ୍ରଛାତ୍ରୀ ମାନଙ୍କର ଉପରେ କ'ଣ ଇଫେକ୍ଟ ପଡୁଛି? ହଁ, ଛାତ୍ରଛାତ୍ରୀ ମାନଙ୍କର ଉପରେ ଏଫେକ୍ଟ ପଡୁଛି। ମାନେ କି ଧରୁନ୍ ଆଜି ଯେ ସ୍କୁଲଟା ଯେ ବନ୍ଦ ହେଲା, ଛାତ୍ରଛାତ୍ରୀ ମାନେ ତ ଆସିଥାନ୍ତେ ନ କି ନାହିଁ? ତ ଏମାନେ ତ କେହି ସବୁ ଚାବି ଲଗେଇକି ପଳେଇ ଯାଇଛନ୍, କେହି ନାହାନ୍ତି। ହେଡ୍ ସାର୍ ବି ନାହିଁନି, ମାଷ୍ଟର ବି ନାହିଁନି, ପିଅନ ବି ନାହିଁନି, ସମସ୍ତେ ଚାବି ଲଗେଇକି ଚାଲି ଯାଇଛନ୍। ତ ଏଥିରେ ଆପଣ ଦାବି କ'ଣ ରଖିବେ? ଦାବି ରଖିବେ ମାନେ କି ଆମେ ବିନା ଛୁଟିରେ ମାନେ ଚାବି ଲଗେଇକି ଗଲେ କି ପାଇଁ ସେମାନଙ୍କୁ କି ଛୁଟି ମିଳିଥାନ୍ତାନି? ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ ଯେ ତାଙ୍କର ଅଭିଯୋଗ ରହୁଛି ଯେ ଆଗକୁ ରହିଛି ଡିସେମ୍ବର 25 ତାରିଖ, ପୁଣି ଜାନୁଆରୀ 1 ତାରିଖ ମଧ୍ୟ ରହିଛି। ତା ସହିତ ଧାନ କଟା ଛୁଟିଠୁ ବିଭିନ୍ନ ପ୍ରକାର ଛୁଟି, ଛୁଟି ପରେ ଛୁଟି ରହିଛି, କିନ୍ତୁ ବିଦ୍ୟାଳୟ ଚାଲିବା ଦିନରେ ସେମାନେ କ'ଣ ପାଇଁ ଛୁଟି କଲେ? ଆମେ ସିଆର୍ସିସି ସାର୍ଙ୍କୁ ଏ ବିଷୟରେ ପଚାରିଥିଲୁ ଏବଂ ସିଆର୍ସିସି ସାର୍ କହିଥିଲେ ଆମକୁ କୌଣସି ଆମ ପାଖରେ ଇନଫର୍ମେସନ୍ ନାହିଁ। ତା ସହିତ ବିଓ ମ୍ୟାଡ଼ାମକୁ ଆମେ ପଚାରିଥିଲୁ ତ ସିଏ ମଧ୍ୟ କୌଣସି ତାଙ୍କ ପାଖରେ ଇନଫର୍ମେସନ୍ ନଥିବା କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟ ଥିବା ଦିନରେ କେମିତି ଭାବରେ ବିଦ୍ୟାଳୟକୁ ବନ୍ଦ କରି ତାଲା ପକାଇ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଧରି ପିକନିକ୍ ଗଲେ? ତା ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଛୁଟି ନଥିବା ଦିନରେ କେମିତି ଭାବରେ ଡିଓ ମଧ୍ୟ ଏହା ଅନୁମୋଦନ ଦେଉଛନ୍ତି ଯେ ପିକନିକ୍ ଯାଆନ୍ତୁ ବୋଲି? ନା ଜାଣିଶୁଣି କୌଣସି ପାରମିସନ୍ ନ ନେଇ ବିଦ୍ୟାଳୟର ଶିକ୍ଷକମାନେ ନେଇକି ଯାଇଛନ୍ତି? ଦେଖିବାକୁ ବାକି ରହିଲା ସରକାର ଏବଂ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଶୁଳିଆପଦାରୁ ଦେବେନ୍ଦ୍ର ନାୟକ, MBC TV.